जय जगन्नाथ आपण समस्त को अपूर्व ओडिशा यूट्यूब चैनल को स्वागत। बहुत दिन हम आम किसी क्वेश्चन सेट डिस्कशन करनथिले तेबे आज ओडिया भाषा उपरे गोटे क्वेश्चन सेट आलोचना करिबा। सहज क्वेश्चन सब अच्छे आपण माने सहज रे मन रखि परिबे। प्रथम पांचटा प्रश्न गोटे पैसेज उपरे अच्छे पैसेज टी को प्रथमे भलो भाबरे पढि नबा। चतुर्दश शताब्दी रे शक्ति उपासनार अधिक प्रचार कराई आदिकवि सारଳା दास स्मरणीय होइछन्ति। ताଙ୍କ द्वारा रचित महाभारत रे शक्ति पूजार पराकाष्ठा प्रदर्शन କରିଛନ୍ତି। ଜଣେ ନିର୍ଦ୍ଦିଷ୍ଟ ଧର୍ମାବଲମ୍ବୀ ହୋଇ ସୁଦ୍ଧା ଅନ୍ୟାନ୍ୟ ଦେବଦେବୀଙ୍କୁ ଅର୍ଚ୍ଚନା କରିପାରେ ଏହା ମାଟିର ମହାକବି ସାରଳା ଦାସ ପ୍ରମାଣ କରିଥିଲେ। ତାଙ୍କ ଲେଖନୀରେ କେବଳ ଦେବୀଙ୍କର ମହିମା ବର୍ଣ୍ଣିତ ହୋଇନାହିଁ, ତା ସହିତ ପଞ୍ଚଦେବତାଙ୍କୁ ମଧ୍ୟ ଆରାଧନା କରାଯାଇଛି। ସଂସ୍କୃତ ମହାଭାରତର କଥାବସ୍ତୁକୁ ସେ ଗ୍ରହଣ କରି ଏ ମାଟିର ପାଣି ପବନ ଓ ଜଳବାୟୁ ସହିତ ଚରିତ୍ରମାନଙ୍କୁ ଯେପରି ସଂଶ୍ଳିଷ୍ଟ କରିପାରିଛନ୍ତି ତାହା ତାଙ୍କର ବୈଶିଷ୍ଟ୍ୟ। ଗାଉଁଲି ମଣିଷ ଭାବରେ ସେ ନାୟକ ନାୟିକାମାନଙ୍କୁ ଚିତ୍ରଣ କରିଛନ୍ତି। କୁମ୍ଭାରଶାଳର ଧୂଆଁ ପାଉଁଶ ଉପରେ ଦ୍ରୌପଦୀଙ୍କୁ ଶୁଆଇଛନ୍ତି। ଶାନ୍ତନୁଙ୍କ ନିକଟରେ ଗଙ୍ଗାଙ୍କୁ ଜଣେ ଗାଉଁଲି କଳିହୁଡ଼ି ସ୍ତ୍ରୀ ଭାବରେ ଚିତ୍ରଣ କରିବା ସଙ୍ଗେ ସଙ୍ଗେ ଗାନ୍ଧାରୀ ଓ କୁନ୍ତି ପ୍ରମୁଖଙ୍କୁ ମଧ୍ୟ ସ୍ନେହ ଶ୍ରଦ୍ଧାର ପ୍ରତୀକ ମା ରୂପରେ ଚିତ୍ରଣ କରିଛନ୍ତି। ତେବେ ଦେଖିବା ୟା ଉପରେ କ୍ୱେଶ୍ଚିନ୍ ସବୁ କଣ କଣ ଅଛି। ମହାଭାରତର ସ୍ରଷ୍ଟା କିଏ? ଉତ୍ତର କଣ ହେବ? ଉତ୍ତର ହଉଛି ସାରଳା ଦାସ। ତାଙ୍କ ଦ୍ୱାରା ରଚିତ ମହାଭାରତ। ମହାଭାରତରେ କବି ଗାନ୍ଧାରୀ ଓ କୁନ୍ତୀଙ୍କୁ କେଉଁ ରୂପରେ ଚିତ୍ରଣ କରିଛନ୍ତି? ଗାନ୍ଧାରୀ ଓ କୁନ୍ତି ପ୍ରମୁଖଙ୍କୁ ସ୍ନେହ ଶ୍ରଦ୍ଧାର ପ୍ରତୀକ ମା ରୂପରେ ଚିତ୍ରଣ କରିଛନ୍ତି। ଉତ୍ତର ହବ ସ୍ନେହ ଶ୍ରଦ୍ଧାର ପ୍ରତୀକ ମା ରୂପରେ। ସାରଳା ଦାସ କେଉଁ ଉପାଧିରେ ଭୂଷିତ? ଉତ୍ତର କଣ ହେବ? ଉତ୍ତର ହଉଛି ଆଦିକବି। ଆଦିକବି ସାରଳା ଦାସ। ମହାଭାରତରେ କବି ଗଙ୍ଗାଙ୍କୁ କେଉଁ ରୂପରେ ଚିତ୍ରଣ କରିଛନ୍ତି? ଉତ୍ତର ହବ କଳିହୁଡ଼ି ସ୍ତ୍ରୀ ଭାବରେ। ଗଙ୍ଗାଙ୍କୁ ଜଣେ ଗାଉଁଲି କଳିହୁଡ଼ି ସ୍ତ୍ରୀ ଭାବରେ ଚିତ୍ରଣ କରିଛନ୍ତି। ନାୟକ ନାୟିକା ମାନଙ୍କୁ କବି କିପରି ଭାବରେ ଚିତ୍ରଣ କରିଛନ୍ତି? ଉତ୍ତର କଣ ହବ? ଗାଉଁଲି ମଣିଷ ଭାବରେ। ଗାଉଁଲି ମଣିଷ ଭାବରେ ନାୟକ ନାୟିକା ମାନଙ୍କୁ ସେ ଚିତ୍ରଣ କରିଛନ୍ତି। ଏ ପ୍ୟାସେଜ ସରିଗଲା। ଏବେ ଦେଖିବା ଶୁଦ୍ଧ ରୂପ ଚୟନ କର। এটা ପଡିଥିଲା ଓଡ଼ିଶା ଜେଏଲ ୱାର୍ଡର 2022 ମସିହାରେ। କୋଉଟା ପାଷାଣର ଶୁଦ୍ଧ ରୂପ ହବ? ତୋର କ ହବ ପାଷାଣ। ଆଖୁ କିଆରିରେ ପଶିବା ଏହି ରୂଢିଟିର ଅର୍ଥ କଣ ହବ? ଅର୍ଥ କଣ ହେବ? ଲକ୍ଷ୍ୟ ସ୍ଥିର କରି ନ ପାରିବା ବା ବାଟ ବୁଣା ହବା। ଆଖୁ କିଆରିରେ ପଶିବା ଅର୍ଥାତ୍ ଲକ୍ଷ୍ୟ ସ୍ଥିର କରି ନ ପାରିବା। ପୃଥକ ଶବ୍ଦଟିକୁ ବାଛ। ଅରୁଆ, ପୋକ, ବୋକା, ଜମିଦାର। ଉତ୍ତର କୋଉଟା ହବ? ଉତ୍ତର ହଉଛି ଘ ଜମିଦାର। ଅରୁଆ, ପୋକ ଆଉ ବୋକା ହଉଛନ୍ତି କଣ ଦେଶଜ ଶବ୍ଦ। ଜମିଦାରଟା ହଉଛି ଗୋଟେ ବୈଦେଶିକ ଶବ୍ଦ। ଫକଡ଼ରାମ ଗିରିଧାରୀ ଏହାର ଅର୍ଥ କଣ? ଅତି ଗରିବ। ତେଜମୟ ଏହାର ସନ୍ଧି ବିଚ୍ଛେଦ କର। ଉତ୍ତର କଣ ହେବ? ଉତ୍ତର ହବ ତେଜଃ ପ୍ଲସ୍ ମୟ।
କେଉଁଠି ଭୁଲ ସଂଯୋଗ। ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ଅଛି। ବର ବଧୂ ଠିକ ଅଛି, ଭ୍ରାତା ଭଗିନୀ ଠିକ ଅଛି, ବିଦ୍ୱାନ ବିଦ୍ୟାବତୀ, ଚନ୍ଦ୍ରମୁଖ ଚନ୍ଦ୍ରମୁଖୀ ଚନ୍ଦ୍ରମୁଖୀ ଠିକ ଅଛି। ଏଇଟା ବିଦ୍ୱାନ ବିଦ୍ୟାବତୀ ଏଇଟା ଭୁଲ ଅଛି। ବିଦ୍ୱାନରେ କଣ ହବ? ବିଦୁଷୀ ହବ। ଶୁଦ୍ଧ ରୂପ ଚୟନ କର। କ୍ଷୁର୍ଣ୍ଣ ଉଜ୍ଜ୍ୱଳ ଉତ୍ତ୍ୟକ୍ତ ନିରୋଧ। ଏଇଟା ଭୁଲ ଅଛି କଣ ପାଇଁ? ଏଇଟା ହବ କଣ? ନିରୋଧ ହବ। ନିରୋଧ ନୁହଁ, ଏଟା ହବ କଣ? ନିରୋଧ। ନିରୋଧ। ଉତ୍ତ୍ୟକ୍ତ ଏଇଟା ଦ୍ୱିତୀୟତଃ ହବ। ଉଜ୍ଜ୍ୱଳ ଜ ତଳେ ଜ ଫଳା ତାପରେ ବ ଫଳା ହବା କଥା। କ୍ଷୁର୍ଣ୍ଣ ଏଇଟା ଠିକ ଅଛି। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠାରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଅଛି? ଉପମାନ ଓ ଉପମେୟ ମଧ୍ୟରେ ସଂଯୋଗକାରୀ ଉପମବାଚକ ଶବ୍ଦ ଯେପରିକି ପରି, ଯେହ୍ନେ, ଯଥା, ସଦୃଶ, ତୁଲ୍ୟ, ଯେସନ। ତ ଏସବୁ ଉପମବାଚକ ଶବ୍ଦ ଯଦି ଥାଏ ତେବେ ଆମେ ଜାଣିବା ସେଠି ଉପମା ଅଳଙ୍କାର ବ୍ୟବହୃତ ହୋଇଅଛି। ତାପରେ ଦେଖିବା ପୃଥକ ଶବ୍ଦଟିକୁ ବାଛ। କୋମଳ, ଚନ୍ଦ୍ର, ନବ, ଚାନ୍ଦ। ଏଇଠି କୋମଳ, ନବ ଆଉ ଚନ୍ଦ୍ର ଏମାନେ ହଉଛନ୍ତି ତତ୍ସମ ଶବ୍ଦ। ଆଉ ଚାନ୍ଦଟା ହଉଛି ତଦ୍ଭବ ଶବ୍ଦ। ତେଣୁ ଉତ୍ତର ହବ ଘ ଚାନ୍ଦ। ତାପରେ ଦେଖିବା ଅଗଣିତ। ଏହି ପଦଟିରେ କି ସମାସ ରହିଅଛି? ଏହାର ଉତ୍ତର ହବ ନଞ୍ଚ ତତ୍ପୁରୁଷ ସମାସ। ଅଗଣିତ ମାନେ କଣ? ନୁହେଁ ଗଣିତ, ମାନେ ଯାହାକୁ ଗଣି ହେବ ନାହିଁ। ଅଗଣିତ, ଅନୁଚିତ, ଅନତିଦୂର, ଅମାପ, ଅଗାଧୁଆ ଏଇ ଟାଇପର ଥିଲେ ଆମେ ସେଟା ଜାଣିବା ଗୋଟେ ନଞ୍ଚ ତତ୍ପୁରୁଷ ସମାସ ଏଠି ବ୍ୟବହୃତ ହୋଇଛି। ତାପରେ ଦେଖିବା ସୁଖ ଦୁଃଖ। ଏହି ପଦଟିରେ କେଉଁ ସମାସ ରହିଅଛି? ଯେଉଁ ସମାସରେ ଦୁଇ ବା ତହିଁରୁ ଅଧିକ ପଦ ମିଶି ସମାସ ହୁଏ ଓ ପ୍ରତ୍ୟେକ ପଦର ସମାନ ପ୍ରାଧାନ୍ୟ ରହିଥାଏ ସେଠାରେ ଦ୍ୱନ୍ଦ୍ୱ ସମାସ ହୋଇଥାଏ। ସୁଖ ଦୁଃଖ ମାନେ କଣ? ସୁଖ ଓ ଦୁଃଖ। ହରିହର ମାନେ ହରି ଓ ହର, ପୁଅ ଝିଅ, ପୁଅ ଓ ଝିଅ। ତେବେ ଏଠି ଦେଖି ନିଅନ୍ତୁ ସୁଖ ଦୁଃଖ ଦିଟାଙ୍କର ସମାନ ଗୁରୁତ୍ୱ ରହିଛି। ତେଣୁ ଏଠି ଦ୍ୱନ୍ଦ୍ୱ ସମାସ ବ୍ୟବହୃତ ହୋଇଛି। ତେଣୁ ଏଠି ଆମେ ଜାଣିଲେ ସୁଖ ଦୁଃଖରେ ଦ୍ୱନ୍ଦ୍ୱ ସମାସ ବ୍ୟବହୃତ ହୋଇଛି। ତାପରେ ଦେଖିବା ତ୍ରିଫଳା। ଏହି ପଦଟିରେ କେଉଁ ସମାସ ରହିଅଛି? ଆମେ ଦେଖିବା ଗୋଟେ ସଂଖ୍ୟାବାଚକ ଶବ୍ଦ ଯଦି ପୂର୍ବରେ ଅଛି ଏବଂ ତା ପର ପଦଟା ଯଦି ଗୋଟେ ସମଷ୍ଟି ବା ସମାହାରକୁ ବୁଝାଉଛି ସେ ଜାଗାରେ ଆମେ ଜାଣିବା ଯେ ଦ୍ୱିଗୁ ସମାସ ବ୍ୟବହୃତ ହୋଇଛି। ହେଲା ତ୍ରିଫଳା। ଏଠି ଗୋଟେ କଣ? ସଂଖ୍ୟାବାଚକ ଶବ୍ଦ ରହିଲା ଆଉ ଫଳାଟା ଗୋଟେ ସମଷ୍ଟି ବା ସମାହାରକୁ ବୁଝାଇଲା। ତାପରେ ଦେଖିବା ଶୁଦ୍ଧ ରୂପ ଚୟନ କର। ରବୀନ୍ଦ୍ର, ଭୁଲ, ବିଷଣ୍ଣ, ସଂକୀର୍ଣ୍ଣ। ରବୀନ୍ଦ୍ରରେ କଣ ଭୁଲ ଅଛି? ଏଟା ଦୀର୍ଘ ଇ ହବ। ଭୁଲ ଏଟା କଣ ହବ? ହର୍ଷ ହବ। ବିଷର୍ଣ୍ଣ ଏଇଠି ଏ ରେଫ ଟା ରହିବନି। ତାପରେ ଅଛି ସଂକୀର୍ଣ୍ଣ, ସଂକୀର୍ଣ୍ଣ ଠିକ ଅଛି। ତା ପର ପ୍ରଶ୍ନକୁ ଯିବା। ବର ଜୀବ ରସେ ଦେଇ ମାନସ, ବରଜି ବରସେ ଅମିଥ୍ୟ ଗ୍ରାସ। ଏଠାରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଅଛି?
ଏଠାରେ ଯମକ ଅଳଙ୍କାର ବ୍ୟବହୃତ ହୋଇଛି। କେମିତି ଜାଣିବା? ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଇଥାଏ। ଅର୍ଥାତ୍ ପ୍ରଥମ ପାଦରେ ଅଛି ବର ଯିବ ରସେ, ଦ୍ୱିତୀୟ ପାଦରେ ଅଛି ବରଜି ବରସେ। ଏକ ପ୍ରକାର ଶବ୍ଦ ଅଛି କିନ୍ତୁ ଏହାର ଭିନ୍ନାର୍ଥ ବୋଧକ ହଉଛି। ବରଜୀବ ମାନେ କଣ? ବରଜୀବ ହଉଛି ଶ୍ରେଷ୍ଠ ଜୀବ। ଶ୍ରେଷ୍ଠ ଜୀବ ମାନେ ଗାଈ, ରସେ ମାନେ ଗାଈ କ୍ଷୀର। ବରଜି ବରସେ ମାନେ କଣ? ବରଜି ମାନେ ତ୍ୟାଗ କରି ବା ବର୍ଜନ କରି, ବରସେ ମାନେ ବର୍ଷକ ଯାଏ। ତେଣୁ ଆମେ ଏଠି ଜାଣିଲେ ଏଠି ଯମକ ଅଳଙ୍କାର ବ୍ୟବହୃତ ହୋଇଛି। ବାଟ କାଟିବା ରୂଢିଟିର ଅର୍ଥ କଣ ହେବ? ଉତ୍ତର କଣ ହେବ? ନିଜ ସୁବିଧା ଦେଖିବା। ଜୋକ ମୁହଁରେ ଲୁଣ ରୂଢିଟିର ଅର୍ଥ କଣ? ଅହଙ୍କାର ଭାଙ୍ଗିବା। ପୃଥକ ଶବ୍ଦଟି ବାଛ। ଚାଉଳ, ବାଲି, ଚିନି, ଚୌକି। ଏଟା କେମିତି ଜାଣିବା? ଇଜି ଟ୍ରିକ୍ ମନେ ରଖିଥାନ୍ତୁ। ଚାଉଳକୁ ଭାଙ୍ଗିଲେ ଚାଉଳ ରହିବ, ବାଲିକି ଆମେ ଯଦି ଭାଙ୍ଗିବା ଗୁଣ୍ଡ କରିବା ସେ ବାଲି ରହିବ, ଚିନିକି ଭାଙ୍ଗିଲେ ସେ ଚିନି ରହିବ। ମାତ୍ର ଚୌକିକୁ ଭାଙ୍ଗିଦେଲେ କଣ ରହିବ? କାଠ ହେଇଯିବ, ଆଉ ସେଇଟା ଚୌକି ରହିବ। ଏଇଠି ଚାଉଳ, ବାଲି ଆଉ ଚିନି ହଉଛନ୍ତି କଣ? ବସ୍ତୁବାଚକ ବିଶେଷ୍ୟ। ଆଉ ଚୌକି ହଉଛି ଗୋଟେ ଜାତିବାଚକ ବିଶେଷ୍ୟ। ଗାୟକ ସନ୍ଧି ବିଚ୍ଛେଦ କର। ଉତ୍ତର ହବ କଣ? ଗଇ ଯୁକ୍ତ ଅକ, ଗାୟକ। ନାବିକ ସନ୍ଧି ବିଚ୍ଛେଦ କର। ନଉ ଯୁକ୍ତ ଇକ। ତାପରେ ଦେଖିବା ଶୁଦ୍ଧ ରୂପ ଚୟନ କର। ଗୋଲକ ବିହାରୀ, ଗୋଲୋକ ବିହାରୀ, ଗୋଲୋକ ବିହାରୀ, ଗୋଲକ ବିହାରୀ। ଉତ୍ତର କଣ ହବ? ଉତ୍ତର ହବ ଗୋଲୋକ ବିହାରୀ। ତେବେ ଏତିକି ଥିଲା ଆଜି ପାଇଁ। ଏସବୁ କୋଶ୍ଚିନ୍‌ର PDF ମୁଁ ଫ୍ରି ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି। ଆପଣମାନେ ଯଦି ଜଏନ୍ କରିନାହାନ୍ତି, ଡେସ୍କ୍ରିପସନରେ ଥିବା ଲିଙ୍କରେ ଜଏନ୍ କରିକି ଆପଣମାନେ ତାହା ପାଇପାରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।